ଜଣେ ସୁଲତାନଙ୍କ ଘୋଡ଼ାଶାଳରେ ଗଧ ଛୁଆଟିଏ ବଢ଼ିବାକୁ ଲାଗିଲା। ରାଜକୀୟ ଖାଦ୍ୟ ଖାଇବା ଦ୍ୱାରା ତାହାର ସ୍ୱାସ୍ଥ୍ୟ ଭଲ ହେଲା। ପ୍ରଶିକ୍ଷଣ ସମୟରେ ଓ ବିଭିନ୍ନ ପ୍ରତିଯୋଗିତାରେ ସେ ଦେଖାଇଦେଲା ଯେ କୌଣସି ଘୋଡ଼ାଠାରୁ ସେ କମ୍ ନୁହେଁ। ତା ମନରେ ଭାରି ଆନନ୍ଦ ଆସିଲା। ସେ ଭାବିଲା, ଏଣିକି ଗଧ ଜାତିର ଇତିହାସ ମୁଁ ବଦଳାଇ ଦେବି। ମୁଁ ଦେଖାଇଦେବି, ସମାନ ସୁଯୋଗ ପାଇଲେ ଆମେ ଘୋଡ଼ାଙ୍କ ସହ ମଧ୍ୟ ସମାନ ହୋଇପାରିବୁ। ଏହି ସମୟରେ ଯୁଦ୍ଧ ଲାଗିବାରୁ ସୈନ୍ୟମାନେ ଘୋଡ଼ାଶାଳରୁ ଘୋଡ଼ାମାନଙ୍କୁ ବାଛିନେଲେ। କେହି ଜଣେ ବି ଗଧକୁ ପସନ୍ଦ କଲେ ନାହିଁ। ଗଧ ଯେତେ ଅଙ୍ଗଭଙ୍ଗୀ କରି ନିଜ ଗୁଣର ପରିଚୟ ଦେଲା, କେହି ଜଣେ ହେଲେ ବି ପ୍ରଭାବିତ ହେଲା ଭଳି ଲାଗିଲା ନାହିଁ। ଶେଷରେ ଯେତେବେଳେ ଘୋଡ଼ାଶାଳ ଖାଲି ହୋଇଗଲା ଏବଂ ସବୁ ଘୋଡ଼ା ଯୁଦ୍ଧକୁ ଚାଲିଗଲେ, ଗଧ ହତାଶ ଜର୍ଜରିତ ହୋଇ ନୀଳନଦୀ ଆଡ଼କୁ ଚାଲିଗଲା। ନୀଳନଦୀ କୂଳରେ ଛିଡ଼ା ହୋଇ ସେ ଭାବିଲା, ନଦୀରେ ଡେଇଁ ଆତ୍ମହତ୍ୟା କରିବ। ଏହି ସମୟରେ ସେହି ବାଟ ଦେଇ ଲୋକଟିଏ ଯାଉଥିଲା। ଗଧଟି ନୀଳନଦୀକୁ କୁଦା ମାରିବାକୁ ଉଦ୍ୟମ କରୁଥିବା ଗଧକୁ ଧରି ପକାଇ ଲୋକଟି ଗଧକୁ କହିଲା, ମୋ ରାଜା, ତୁ କାହିଁକି ଏ କାମ କରୁଛୁ? ଗଧ କହିଲା, ମୁଁ ରାଜାଙ୍କ ଘୋଡ଼ାଙ୍କ ସହିତ ରହିଲି, ବଢ଼ିଲି ଏବଂ ତାଲିମ ନେଲି। ମୁଁ ପ୍ରମାଣ କରି ଦେଖାଇଦେଲି ଯେ ମୁଁ କୌଣସି ଘୋଡ଼ାଠାରୁ କମ୍ ନୁହେଁ। ମାତ୍ର ଯେତେବେଳେ ଯୁଦ୍ଧକୁ ଯିବା କଥା, ସେତେବେଳେ ମୋତେ ପ୍ରତ୍ୟାଖ୍ୟାନ କରାଗଲା। ଲୋକଟି କହିଲା, ଯିଏ ତୋ ଭଳି ସୁନାମୁଣ୍ଡାକୁ ପ୍ରତ୍ୟାଖ୍ୟାନ କଲା, ସେ ମୂର୍ଖ। ତୁ ମୋ ସାଙ୍ଗରେ ଆ। ଆଜିଠାରୁ ତୁ ହେଲୁ ମୋର ସାଙ୍ଗ। ଗଧର ମନ ଖୁସିରେ କୁଣ୍ଢେମୋଟ ହୋଇଗଲା। ସେ ଲୋକଟି ସହିତ ଚାଲିଲା। ଏଥିରୁ ପ୍ରମାଣ ମିଳେ ଯେ ତୁମେ ସୁନା ହୋଇ ମାଟି ହୋଇପାର। କେହି ତୁମକୁ ଆଦର କରି ନ ପାରନ୍ତି। କିନ୍ତୁ ତୁମେ ଯଦି ମାଟି, ତେବେ କୁମ୍ଭାର ତୁମକୁ ନେଇ ଦିବ୍ୟ ଜିନିଷ ତିଆରି କରିପାରିବ। ତେଣୁ କାହାଦ୍ୱାରା ପ୍ରତ୍ୟାଖ୍ୟାନ ହେଲ, ସେଟା ବଡ଼ ନୁହେଁ, କାହା କାମରେ ଆସିଲେ ସେଇଟା ବଡ଼ କଥା।